ଦେଖନ୍ତୁ କେମିତି ଶିଲା ହଉଛି ଖଲି ଯାକ। ଏପଟେ ଦେଖ ହଳଦୀ ଶୁଖାଇଛି। କଣ କହୁଛ ନା ଏଇଟା ଧାନକୁ କଣ ପାଇଁ ଶୁଖାଇଛି? ସମସ୍ତଙ୍କୁ ନମସ୍କାର। ମୋର ନେକ୍ସଟ ବ୍ଲଗକୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ସହରର ପରିବେଶ ଗାଁର ପରିବେଶଠୁ କାହିଁକି ଭିନ୍ନ ଦେଖିବା ପାଇଁ ଚାହୁଁଛନ୍ତି? ଚାଲନ୍ତୁ। ମା ଏଇଟା କଣ କରୁଛ? ଏଇଟା କଣ ବିକା ହବ ନା ଆମ ପାଇଁ? ଘର ପାଇଁ। ଦେଖନ୍ତୁ କେମିତି ଶିଲା ହଉଛି ଖଲି ଯାକ। ବିକିଲେ କେତେ ଟଙ୍କା ନିଆ ହଉଛି? 50 ଟଙ୍କା। କେତେଟା? 80ଟା। ହେଲେ ସଦାବେଳେ କଣ ବିକିବା ପାଇଁ ରାଇକିଆକୁ ଯାଉଛ ନା ଅଲଗା କୁଆଡେ ବିକିବା ପାଇଁ ଯାଉଛ? କେତେ ସୁନ୍ଦରରେ ଶିଲା ହଉଛି ଖଲି ଦେଖ, କେତେ ସୁନ୍ଦରରେ। अरे ने प्लास्टिक बोली देखी देह ପାଇଁ ଭଲ ନାହିଁ ଏମିତି ଖାଇଲେ ଭଲ। ଦେଖନ୍ତୁ ଏ ଖଲି ଯାକ କୋପଟେ ଶିଲା ହଉଛି ଦେଖ। ଏଇଟା କାଠି, ଏଇଟା କାଠି, ଏଇଟା କୋଉଟା କୋଉ କାଠି? ଏଇଟା ଖଜୁରୀ କାଠି ଯୋଉ ବାହାରିବ ନାଇଁ, ଖଜୁରୀ କାଠିକୁ ଏଟାକୁ ବତରେଇକିରି ନା ଶୁଖେଇକିରି ଏଟାକୁ ଛୋଟ ଛୋଟ ପିସ୍ କରା ହୁଏ। ତାପରେ ଏମିତି କରା ହୁଏ। ସେଇଟାକୁ ଦେଖ ସେ ମା କେମିତି କରୁଛନ୍ତି ଦେଖ। ଏମିତି କରାହବ। ଏଇଟା ସବୁ ଖାଦ୍ୟ ଖାଇଲା ବେଳକୁ ଏଇଟା ସବୁ ବ୍ୟବହାର କରା ହୁଏ, ଯାହାକି ନେଚୁରାଲ ରୁ ପତ୍ର ଖଲି ଏଗୁଡା ସବୁ ଦେଖ। ଖଲି ଦନା ସବୁ କରା ହୁଏ। ଗୋଟେ ଦେଖ ହଳଦୀ ଶୁଖାଇଛି। ଏତିକି କଣ ପାଇଁ ଜାଣିଛନ୍ତି? କେବଳ ଘରୋଇ ୟୁଜ ପାଇଁ। ଏଇଟା କେବେ ସହରରେ ଆପଣ ଦେଖିବା ପାଇଁ ପାଇବେନି। ଧାନ ଶୁଖାଇଛି, ଏଠି ବାବା ଜଗିଛନ୍ତି। ଏଇଟା ଧାନକୁ କଣ ପାଇଁ ଶୁଖାଇଛି? ଧାନକୁ କାମ କରିବା ପାଇଁ ଶୁଖା ହେଇଛି ଆଉ। ନମସ୍କାର। ହଁ ଭଲ ଅଛ? ସିଝାଇକି ଶୁଖା ହେଇଛି ଆଉ। ଚାଉଳ କରାହବ। ଚାଉଳ କଲା ପରେ ରନ୍ଧା ହେଇକି ଖିଆ ହବ ନା। ଏଇଟାକୁ ହିଁ କହୁଛନ୍ତି ଉଷୁନା ନାଇଁ କି? ଏଇଟା କହୁଛନ୍ତି ଉଷୁନା। ହେଲା। ଏମିତି ଖରାରେ ଶୁଖା ହୁଏ। ତାପରେ ଏଇଟା ମିଲ୍ କରିବା ପାଇଁ ଦିଆ ହୁଏ, ଯାହା ଫଳରେ ଆମେ ଚାଉଳ ଏଇଟାକୁ ଖାଇଥାଉ। ଦେଖନ୍ତୁ ଏଇଟା ଶୁଖା ହେଇଯାଇଛି, ଏତେ ଗୁଡାଏ ଧାନ। ଏଠି ମା ଏଇଟା କଣ କରୁଛ ନା? ଏଇଟା ଗୁଟା ହଉଛି। ଏଇଟା ଧାନ ସିଝା ହୁଏ, ଏମିତି ହିଁ ବାହାରେ ଶୁଖା ହୁଏ। ଆଉ ଏଇଟା ବାବା ବି ଏମିତି କଣ ପାଇଁ ବାଡି ଧରିକି ରହିଛନ୍ତି ସେଇଟା ବି ଜାଣିବା ପାଇଁ ଚାହୁଁଛନ୍ତି କି? ବାବା କହିଦେଲେ କଣ ପାଇଁ? କୁକୁଡ଼ା ଗୋଡାଉଛି ଆଉ ଖୁଦି ଦେବ ବୋଲି ଧାନ ହବ ନା, ସେଥିପାଇଁ ବାଡିରେ ସେଟା ଗୋଡା ହଉଛି। ଦେଖନ୍ତୁ କେତେ ବଢିଆ ପରିବେଶ। ଦେଖନ୍ତୁ ମାନଙ୍କୁ ଆସିଲେ ହିଁ ଏମିତି ପାଇବେ। ଦେଖନ୍ତୁ ଏଇଟା ଗୁହାଳ। ଏଇଟା ଦେଖ ଆମର ଚୁଆ, ଯୋଉଠିକି ଏଇଟା ଅନବରତ ପାଣି ଆସୁଛି, ଅନଲିମିଟେଡ ପାଣି। ଦେଖ ଏଇଟା ଝର କୋଉଠୁ ଆସିଛି ଆମକୁ ହେଲେ ଜଣା ନାହିଁ, ଯୋଉଟା କି ଆମର ବହୁତ ପୁରୁଣା, ବହୁତ ପୁରୁଣା। କୋଉଠୁ ଆସିଛି ଏଇଟା ଆମର ଜେଜେବାପାଙ୍କ ଅମଳରୁ। ଏଇଟା ଝର କୋଉଠୁ ଆସିଛି କୋଉଠୁ ନାହିଁ କେବେ ହେଲେ ଶୁଖୁନି। ଯଦି ଏମିତି ଆପଣ ମାନଙ୍କ ଗାଁରେ ମଧ୍ୟ ଅଛି ତାହେଲେ ମତେ କମେଣ୍ଟ କର। ଏଇଟା ତ ଦେଖ ଆମର ଏମିତି ଝର ବାହାରୁଛି। ଆହୁରି ଆମ ଚାଚା କଣ କହିବା ପାଇଁ ଚାହୁଁଛନ୍ତି? ଚାଚା କଣ କହିଦିଅ ଟିକେ। ଏଇଟା ତମେ ଜନ୍ମ ହେବା ପୂର୍ବରୁ ଅଛି ନା ଏବେ ଏବେ ବନା ହେଇଛି? ଏଇଟା ପୂର୍ବରୁ ଏଇଟା ଅଛି, ଜେଜେବାପାଙ୍କ ଅମଳରୁ ବୋଧେ ନାଇଁ କି?
ଏଇଟା ଶୀତ ଦିନ ଗରମ ହଉଛି ହଁ ଆଉ ଖରା ଦିନ ହେଲେ ଥଣ୍ଡା ହଉଛି ଆଉ ବଢିଆ। ଏମିତି ହଉଛି ଆଉ। ଏବେ ତ ଥଣ୍ଡା ହଉଛି ଗାଧେଇବାକୁ ଟିକେ କଷ୍ଟ ଲାଗୁଛି। ଦେଖ ଭାଇ ଖରା ଦିନରେ ହେଲେ ଏଇଟା ବହୁତ ଶୀତଳ। ଆମ ଚାଚା ବି କହିଲେଣି ଏଇଟା ବହୁତ ଥଣ୍ଡା ଲାଗୁଛି। ଏବେ ଗାଧେଇବା ପାଇଁ ହେଲେ ଇଚ୍ଛା ଲାଗୁନି। କାଲି ତ ରାତିରେ ବହୁତ ଥଣ୍ଡା ଲାଗୁଥିଲା ନାଇଁ କି? ଏତେ ସୁନ୍ଦର ପରିବେଶ ତମେ ଆଉ କୋଉଠି ଦେଖିବ? ଏଇଟା ଗାଁକୁ ଆସିଲେ ହିଁ ଜଣା ପଡିବ। ଦେଖ ଦେଖ ଏପଟେ ସେପଟେ ହେଲେ ଝର, ଏଇଠି ଏପଟୁ ହେଲେ ଝର ଆସୁଛି, ସେପଟେ ହେଲେ ପାଣି ଫୁଟିକି ଆସୁଛି, ଏଇଠି ପାଣି ଫୁଟିକି ଆସୁଛି। ଏଇଟା କୋଉଠୁ ଆସିଛି ଜଣା ନାହିଁ। ଏଇଟା ହେଲେ ଏପଟେ ଛୋଟିଆ ଝର ଗୋଟେ ଏପଟେ କୋଉଠୁ ଆସିଛି ଠିକ ନାହିଁ। ବୋଧେ ମତେ ଲାଗୁଛି ଆର ବୋଧେ କୋଉଠି କଣା ହେଇଯାଇଥିବ ସେଇଠୁ ବୋଧେ ଆସିଥିବ ଏଇଟା ଲାଗୁଛି। ଅନବରତ ପାଣି, ଅନଲିମିଟେଡ ପାଣି, ବହୁତ ହି ଟେଷ୍ଟି ପାଣି। ଦେଖିବା ଟ୍ରାଏ କରିବା। ମାନେ ଟେଷ୍ଟ ମାନେ ଅଲଗା ପ୍ରକାର ଟେଷ୍ଟ, ମଜା ଲାଗିବ।